ଚିଲିକାରେ ପୁଣି ମାତିଲେ ପକ୍ଷୀ ଶିକାର। ଚିଲିକାରେ ପକ୍ଷୀମାନଙ୍କ ଭିଡ଼ ଜମିବା ଆରମ୍ଭ ହେଉଥିବା ଚିଲିକାରେ ପକ୍ଷୀ ଶିକାର ଆରମ୍ଭ ହୋଇଗଲାଣି। ବନ୍ୟପ୍ରାଣୀ ବିଭାଗର ସମସ୍ତ କଟକଣାକୁ ଫୁ କରି ଉଡ଼ାଇ ଦେଉଛନ୍ତି ପକ୍ଷୀ ଶିକାରୀ। ଦିନବେଳେ ବି ପକ୍ଷୀ ଶିକାର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଶିକାରୀମାନେ। ଆଜି ଜଣେ ପକ୍ଷୀ ଶିକାରୀ ପକ୍ଷୀ ଶିକାର କରିବା ବେଳେ ଧରିଲା ବନ୍ୟପ୍ରାଣୀ ବିଭାଗ। ଟାଙ୍ଗିରେଜ୍ ବାଲିପାଟପୁର ରିଙ୍ଗ ବନ୍ଧର ଉଜ୍ଜଳା ଗୋପୀନାଥପୁର ନିକଟରୁ ଜଣେ ପକ୍ଷୀ ଶିକାରୀଙ୍କୁ ଗିରଫ କରିଛି ବିଭାଗ। ତାଠାରୁ ତିନୋଟି ମୃତ ବିଦେଶୀ ପକ୍ଷୀ ସହିତ ଏକଟି ଜୀବନ୍ତ ପକ୍ଷୀ ଜବତ କରିଛି। ଗିରଫ ଶିକାରୀ ହେଲେ ଉଜ୍ଜଳା ଗୋପୀନାଥପୁର ଗ୍ରାମର ଜଗନ ପ୍ରଧାନ। ଶିକାରୀମାନେ ନିରୀହ ପକ୍ଷୀମାନଙ୍କୁ କଇଁଫୁଲ କେଶରରେ ଫୁରାଡନଙ୍କ ଭଳି ମାରାତ୍ମକ ବିଷ ଦେଇ ଶିକାର କରୁଥିବା ଜଣାପଡ଼ିଛି। ଶିକାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ପକ୍ଷୀ ଶିକାରୀ ଗିରଫ ଘଟଣା ଚଳିତ ବର୍ଷର ଦ୍ୱିତୀୟ ଘଟଣା। କ୍ୟାମେରା ପର୍ସନ ଅନନ୍ତ ପ୍ରଧାନଙ୍କ ସହ ଜୋନାଲ ହେଡ୍ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।